ଧନ୍ୟବାଦ ଦେବି କୃତଜ୍ଞତା ଜ୍ଞାପନ କରିବି ମାନବ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଆଜି ଦୁଇ ହଜାର ନଅରୁ ଧାରାବାହିକ ଭାବରେ ମୋତେ ଆଜି ପ୍ରାର୍ଥୀ କରି ଆସୁଛନ୍ତି ସମ୍ବଲପୁର ଜିଲ୍ଲାରେ ଏବଂ ଆଜି ପୁଣି ଥରେ ମୋତେ ରେଡ଼ାକୋଲ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଛନ୍ତି ତ ତା ପାଇଁ ତାଙ୍କୁ ବିଶେଷ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଏବଂ ତା ସହିତ ଆମର ବିକେ ପାଣ୍ଡ୍ୟା ଆଜ୍ଞା ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ବାବୁ ଆମର ପ୍ରଣବ ପ୍ରକାଶ ଦାସ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ମୋତେ ସେମାନେ ଏହି ଦାୟିତ୍ୱ ଦେଇଥିବା ଯୋଗୁଁ ନିଶ୍ଚନ୍ଦ ଭାବରେ ମୋର ଦୃଢ଼ ବିଶ୍ୱାସ ଏଥର ଆମେ ଗୋଟେ ରେକର୍ଡ଼ ମାର୍ଜିନ୍ରେ ଖାଲି ରେଡ଼ାକୋଲ ନିର୍ବାଚନ ମଣ୍ଡଳୀ ନୁହେଁ ପୁରା ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଆମେ ରେକର୍ଡ଼ ମାର୍ଜିନ୍ରେ ବିଜୁ ଜନତା ଜୟଯୁକ୍ତ ହେବ ଆମର ସାଙ୍ଗଠିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ ବି ଜୟଯୁକ୍ତ ହେବେ ଏବଂ ଆମେ ଯେତେ ବିଧାୟକ ପ୍ରାର୍ଥୀ ଅଛୁ ଆମେ ବି ସମସ୍ତେ ଜୟଯୁକ୍ତ ହେବୁ ଆମର ପ୍ରଣବୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଆସ୍ଥା କରିଛନ୍ତି ଭରସା ମଧ୍ୟ କରିଛନ୍ତି ତେବେ ରେଢାଖୋଲ ବାସୀଙ୍କ ପାଇଁ କଣ ରହିବ ଆପଣଙ୍କର ବାର୍ତ୍ତା

ବିଚଳିତ ନୁହେଁ କି ଆଉ କିଏ ପ୍ରଚାର କଲା କାରଣ ମୁଁ ଖାଲି ନିର୍ବାଚନ ସମୟରେ ପ୍ରଚାରକୁ ଯାଏ ନାହିଁ ମୋର ପନ୍ଦର ବର୍ଷ ସାରା ମୁଁ ଲୋକଙ୍କ ସହିତ ସୁଖ ଦୁଃଖରେ ରହିଛି ସେଇଠି ବିକାଶର କାମ କରିଛି ଏବଂ ମୁଁ ଯେଉଁଟା ଆରମ୍ଭରେ କହିଥିଲି ତାଙ୍କର ସବୁ ସୁଖ ଦୁଃଖରେ ବିଗତ ଦିନ ରହିଛି ଆଗକୁ ବି ସବୁବେଳେ ରହିବି ଏବଂ ଲୋକଙ୍କର ସେ ବିଶ୍ୱାସ ରେଡ଼ାକୋଲବାସୀଙ୍କ ମୋ ଉପରେ ବିଶ୍ୱାସ ଅଛି ନିଶ୍ଚିନ୍ତ ଭାବରେ ମୁଁ ତାଙ୍କ ପୁଅ ହିସାବରେ ତାଙ୍କ ଭାଇ ହିସାବରେ ସବୁବେଳେ ତାଙ୍କ ହୃଦୟରେ ରହିଛି এবং আমার মুখ্যমন্ত্রী নবীন পট্টনাক তার হৃদয় মু ভাবুছি এথর বহু সংখ্যা ভোট মাননীয় মাখ্যমন্ত্রী প্রতি তা আস্থা রয়েছে আমি বহু সংখ্যা ভোটে এটি জয়যুক্ত জিন্দাবাদ